ଯେଉଁ ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ଜଲ୍ଦି ଉତ୍ତେଜିତ ହୋଇଯାଇଥାନ୍ତି ତେବେ ବୁଝି ଯାଆନ୍ତୁ କି ସେହି ମହିଳା ଆପଣଙ୍କୁ କେବେ ବି ଛାଡ଼ିକି ଯିବେ ନାହିଁ, କାରଣ ସେ ଆପଣଙ୍କ ଦ୍ୱାରା ପୂରାପୂରି ସନ୍ତୁଷ୍ଟ ହୋଇଯାଇଥାନ୍ତି। ଯେଉଁ ମହିଳା ଅଧିକ ମଜାକିଆ ସ୍ୱଭାବର ହୋଇଥାନ୍ତି ତେବେ ସେହି ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ଆନନ୍ଦ ଦେଇଥାନ୍ତି। କହିଥାନ୍ତି କି କାହା ଘରକୁ ପ୍ରତିଦିନ ଯିବା ଦ୍ୱାରା ଇଜ୍ଜତ କମ୍ ହୋଇଯାଇଥାଏ, କିନ୍ତୁ ଗୋଟିଏ ଭଗବାନଙ୍କ ଘର ମନ୍ଦିର ହୋଇଥାଏ ଯେଉଁଠି ପ୍ରତିଦିନ ଯିବା ଦ୍ୱାରା ଇଜ୍ଜତ ବଢ଼ିଯାଇଥାଏ। ଘୃଣା କରି କାହାର ମୂଲ୍ୟ ବଢ଼ାଇବା ଅପେକ୍ଷା କ୍ଷମା କରି ତାଙ୍କୁ ଲଜ୍ଜିତ କରିବାର ଉପାୟ କିଛି ଖରାପ ହୋଇନଥାଏ। କଣ୍ଟାର ଆଘାତ କିଛି ସମୟ ପାଇଁ ତ କଷ୍ଟ ଦେଇଥାଏ, କିନ୍ତୁ କଥାର ଆଘାତ ଜୀବନ ସାରା କଷ୍ଟ ଦେଇଥାଏ। ମଣିଷ କେତେ ବି ଧନୀ ହୋଇଯାଉ ନା କାହିଁକି କଷ୍ଟକୁ ବିକ୍ରି କରିପାରିନଥାଏ ଓ ଶାନ୍ତିକୁ କିଣିପାରିନଥାଏ।